ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ତ୍ରିରଙ୍ଗା ପତାକାର କିଛି ପ୍ରଶ୍ନ ଓ ଏହାର ଉତ୍ତର। ଭାରତରେ ଜାତୀୟ ପତାକା ଦିବସ କେବେ ପାଳନ କରାଯାଏ? ଉତ୍ତର, ଜୁଲାଇ 22 ତାରିଖରେ। ତ୍ରିରଙ୍ଗା ପତାକାର ଧଳା ଅଂଶର ମଝିରେ କେଉଁ ଚିହ୍ନ ଅଛି? ଏହାର ଉତ୍ତର, ଅଶୋକ ଚକ୍ର। ଅଶୋକ ଚକ୍ରରେ କେତୋଟି ଅର ଅଛି? ଏହାର ଉତ୍ତର, 24ଟି। ଅଶୋକ ଚକ୍ରର ରଙ୍ଗ କଣ? ଏହାର ଉତ୍ତର, ଗାଢ଼ ନୀଳ। ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର ସ୍ଥାପିତ ହେବା ପୂର୍ବରୁ କେଉଁ ଚିହ୍ନ ଥିଲା? ଅରଟ ବା ଚରଖା। ଏହାର ଉତ୍ତର, ଅରଟ ବା ଚରଖା। ତ୍ରିରଙ୍ଗା ପତାକାରେ ଉପର ଅଂଶରେ ଥିବା ଗାଢ଼ କମଳା ରଙ୍ଗ କାହାର ପ୍ରତୀକ? ଏହା ସାହସ ଓ ତ୍ୟାଗର ପ୍ରତୀକ। ତ୍ରିରଙ୍ଗା ପତାକାର ମଝି ଅଂଶରେ ଥିବା ଧଳା ରଙ୍ଗ କାହାର ପ୍ରତୀକ? ସତ୍ୟ ଓ ଶାନ୍ତିର ପ୍ରତୀକ। ତ୍ରିରଙ୍ଗା ପତାକାର ତଳ ଅଂଶରେ ଥିବା ଗାଢ଼ ଶାଗୁଆ ରଙ୍ଗ କାହାର ପ୍ରତୀକ? ବିଶ୍ୱାସ, ସବୁଜିମା ଓ ସମୃଦ୍ଧିର ପ୍ରତୀକ। ତ୍ରିରଙ୍ଗା ପତାକାର ମଝି ଅଂଶରେ ଥିବା ଅଶୋକ ଚକ୍ର କେଉଁ ସୂଚନା ଦିଏ? ଏହାର ଉତ୍ତର, ଦେଶର ଅଗ୍ରଗତି, ଉଦାରତା ଏବଂ ବିଶ୍ୱ ପ୍ରେମର ସୂଚନା ଦିଏ। ତ୍ରିରଙ୍ଗା ପତାକାରେ କେବେ ଅଶୋକ ଚକ୍ର ସ୍ଥାପିତ ହୋଇଥିଲା? 1947 ମସିହା ଜୁଲାଇ 22 ତାରିଖ। ତ୍ରିରଙ୍ଗା ପତାକାଟିର ଭାଗ ମାପ କ'ଣ? ଲମ୍ବ ତିନି ଭାଗ ହେଲେ ଓସାର ଦୁଇ ଭାଗ ହୋଇଥାଏ। ତ୍ରିରଙ୍ଗା ପତାକାର ଡିଜାଇନ କିଏ କରିଥିଲେ? ପିଙ୍ଗଳି ଭେଙ୍କୟା। ତ୍ରିରଙ୍ଗା ପତାକା ପାଇଁ କେଉଁ କପଡ଼ା ବ୍ୟବହାର କରାଯାଏ? ଖଦି କପଡ଼ା। ସର୍ବପ୍ରଥମେ ତ୍ରିରଙ୍ଗା ପତାକା କେବେ ଓ କେଉଁଠାରେ ଉତ୍ତୋଳନ କରାଯାଇଥିଲା? 1906 ମସିହା, କଲିକତାର ପାର୍ସୀ ବାଗାନ। ବିଦେଶ ମାଟିରେ କେଉଁ ଭାରତୀୟ ପ୍ରଥମେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ଭିକାଜୀ ରୁସ୍ତମ କାମା। ଏହା କେଉଁଠି ଉତ୍ତୋଳନ କରିଥିଲେ? ଜର୍ମାନୀରେ।